କଷ୍ଟ ଦୂରରେ ଯେ ଜୟ ଜଗନ୍ନାଥ ଜୟ ଶ୍ରୀ ଅଲାରନାଥ ଅତୁଲିତ ବଲଧାମ ହେମ ଶୈଳାବଧେମ ଧନୁଜବନ କୁଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନଂ ବାନ ରାଣାମ ଦିଶମ ରଘୁପତି ପ୍ରିୟ ଭକ୍ତଙ୍କୁ ବାତ ଜାତୁ ନମାମି। ସେପଟେ ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ପରେ ତାଙ୍କୁ ମାନବୀୟ ଲୀଳା କରନ୍ତି, ତାଙ୍କୁ ଜ୍ୱର ହେଇଯାଏ। ଜ୍ୱର ହେବା ପରେ କାଳେ ଭକ୍ତ ବାଉଳା ହେଇଯିବେ ବୋଲି ଏଠି ଶିଳା ବ୍ରହ୍ମ, ସେଠି ଦାରୁ ବ୍ରହ୍ମ ରୂପରେ ଦର୍ଶନ ଦିଅନ୍ତି। ଏଠି ବ୍ରହ୍ମଗିରି ବ୍ରହ୍ମପୀଠ ଅଲାରନାଥଙ୍କ ଶିଳା ବ୍ରହ୍ମ ରୂପରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କର ଶାନ୍ତି ଦେବା ପାଇଁ, ବିଶ୍ୱ କଲ୍ୟାଣ ପାଇଁ। ଆମେ ନିତ୍ୟ ନୈମିତିକ 365 ଦିନ ସେବା କରୁ ଜଗନ୍ନାଥଙ୍କର, ଭକ୍ତ ଶିରୋମଣି ଦାସିଆଙ୍କର ସେବାଟେ ପ୍ରାପ୍ତ ହେଉଥିବା ଦ୍ୱାରା ଗାଡ଼କଣ ମଞ୍ଚେଶ୍ୱର ରେଲୱେ କଲୋନୀରୁ ଆସୁଛୁ। ନିତ୍ୟ ନୈମିତିକ 365 ଦିନ ସେବା ଭିତରେ ଯେ ଜ୍ୱର ହେଇଯାଏ ମାନବ ଲୀଳା କରନ୍ତି ମହାପ୍ରଭୁ, ଆମେ ସେଇ 15 ଦିନଟା ଯେହେତୁ ମହାପ୍ରଭୁ ତୁଳସୀ ମହାରାଣୀକି ଛୁଅନ୍ତିନି, ସମସ୍ତ ପ୍ରକାର ସୁଗନ୍ଧ ପୁଷ୍ପ ଆଉ ଫଳ ଦିଆଯାଏ ଜଗନ୍ନାଥ ମନ୍ଦିରରେ। ଏପଟକୁ ମଧ୍ୟ ଅଲାରନାଥଙ୍କ ପାଇଁ ସୁଗନ୍ଧ ପୁଷ୍ପରେ ମାଳ କରିକି ମହାପ୍ରଭୁଙ୍କୁ ଶୃଙ୍ଗାର କରିକି ବାହୁଡ଼ି ଯାଉ ବିଶ୍ୱ କଲ୍ୟାଣ ପାଇଁ। ଜୟ ଜଗନ୍ନାଥ ଜୟ ଶ୍ରୀ ଅଲାରନାଥ। ଭାବରେ ଆପଣ ଶୁଣୁଥିଲେ ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା, ବାସ୍ତବ ଶୁଣୁଥିଲେ ସମସ୍ତେ ଭଗବାନଙ୍କର ଭକ୍ତିରେ ମଧ୍ୟ ଭକ୍ତଙ୍କ ପ୍ରୀତିରେ ମଧ୍ୟ ଭଗବାନ କେଉଁଠି ନା କେଉଁଠି ସନ୍ତୁଷ୍ଟ ହୋଇଥାନ୍ତି, ଏ ବିଶ୍ୱାସ ଭକ୍ତଙ୍କ ମନରେ ଅଛି। ଭକ୍ତମାନେ ସେଥିପାଇଁ ଲମ୍ବା ଲାଇନ୍ରେ ଆସୁଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ବାସ୍ତବରେ ଅଲାରନାଥ ପୀଠ ଦୃଶ୍ୟ ଦେଖାଉଥିଲୁ, ସେପଟେ କିନ୍ତୁ ଶ୍ରୀମନ୍ଦିର ସମ୍ମୁଖରେ କିଭଳି ରହିଛି ଦୃଶ୍ୟ, ଭକ୍ତମାନଙ୍କ ଭିତରେ ଯେଉଁ କଷ୍ଟ ରହିଛି ଯେ ପ୍ରଭୁଙ୍କୁ କେବେ ଦର୍ଶନ ମିଳିବ, ଆମେ ଆଲୋଚନା କରିବା। ମୋ ସହଯୋଗୀ ମଧ୍ୟ ପ୍ରିୟ ଦର୍ଶନ ରହିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ। ପ୍ରିୟ ଦର୍ଶନ, ମାହୋଲ କେମିତି, ଭକ୍ତଙ୍କ ମନରେ କେତେ କଷ୍ଟ ଯେ ପ୍ରଭୁ ଜଗନ୍ନାଥଙ୍କୁ କେବେ ମିଳିବ ଦର୍ଶନ?